ଉଠିପାରୁନୁ କି? ବୁଲି ମାଉଛି ଯାଇଛୁ? ଆଚ୍ଛା ଆଲେ ବା ବୁଲି ଏଇଟା କଣ ହେଲା ବାବା? ଝୁଣ୍ଟେଇ ଦଉଛି, ଦେଖିବା କେମିତିଆ ଡ୍ରେସ୍ ପିନ୍ଧିଛ। ୱାଓ, ବଢ଼ିଆ ଦେଖାହଉଛି। ତ ତମେ ଏବେ ହେଇଛି 5:40 ହେଇଛି, ତମେ ରେଡ଼ି ହେଇଗଲଣି ମୁଣ୍ଡ ଧୋଇକି ଗାଧେଇକି? ଆରେ ବାବା ବାବା, ଚାଲ ଚାଲ ଆଞ୍ଜଳି ଟେକିବା। ନୂଆ ଡ୍ରେସ୍ ପିନ୍ଧିଛ, ସମସ୍ତଙ୍କୁ ନମ କରିଦିଅ। ମୋ ଝିଅ ପରା ରେଡ଼ି ଆଉ, ମୋ ଝିଅର ଭୋଗ ଥାଳି ବି ରେଡ଼ି। ଏବେ ଆଞ୍ଜଳି ଟେକିବା ଧନ, ରେଡ଼ି ତ? ଧରିଛ କୁମ୍ଭ ବସେଇବା? ଆଚ୍ଛା ଏବେ ବାସି ଫୁଲ ଖୋଲିଦେବା। ତମେ କେତେ ସୁନ୍ଦର କାଲି ଫୁଲ ପକେଇଥିଲ, ବହୁତ ସୁନ୍ଦର ଫୁଲ ପକେଇଥିଲ। ଏବେ ବାସି ଫୁଲ ଖୋଲିକି ତୁଳସୀ ଚଉରା ଧୋଇଦେବା। ଓ ହଁ, ଏଇ ମନ୍ଦାର ଖୋଲି ଯାଇଛି, କଢ଼ ମନ୍ଦାର ଯେଉଁ ଦେଇଥିଲୁ ଖୋଲି ଯାଇଛି, ଆଉ ଫୁଟିଲା ମନ୍ଦାର ଯେଉଁଟା ସେଗୁଡ଼ା ଶୁକୁଟି ଯାଇଛି ନା। ହଉ ଏଇ ଦେଖୁନୁ ଏଇଟା କେମିତି ଖୋଲିଛି, ସୁନ୍ଦର ହେଇଛି। ହଉ ଏବେ ଫୁଲ ଖୋଲିକି କୁମ୍ଭ ବସେଇଦେବା। ହଁ ସେଟା ଫୁଲ ସଜେଇ ଦବା ହେଲା। ତାପରେ ଭୋଗ ଦବା, ତୁଳସୀ ପତ୍ର ଅଛି କି କେମିତି? କେତେ ହେଲା? ଆଉ ଗୋଟେ ଥର ଅଳ୍ପ ଅଳ୍ପ କରିକି ପକା। ହଁ
ସେ ଭୋର ଉଠିଛି। ମାମା ତ ମୁଚ ବହୁତ ସୁନ୍ଦର ହେଇଛି। ହଁ ଥ୍ୟାଙ୍କ ୟୁ।